ପାଣି ଚୋରି କରୁଛି ନଦୀ ପାଣି, ତଳ ମୁଣ୍ଡରେ ପହଞ୍ଚି ପାରୁନି ପାଣି। ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ। ଇବ ନଦୀର ତଳମୁଣ୍ଡରେ ରହିଛି ତେଲେନପାଲି, କଣ୍ଟଘୋରା, ରେମଜା, ଇଟାଭଟା, କୁତବଗା, ବୁଢ଼ିପଦର ଭଳି ଗାଁ। ଇବ ନଦୀର ପାଣିରେ ଗ୍ରାମବାସୀଙ୍କ ଶୋଷ ମେଣ୍ଟେ। ଚାଷବାସ ଠାରୁ ଆରମ୍ଭ କରି ପିଇବା ପାଣି ଆବଶ୍ୟକତା ପୂରଣ କରେ ଏହି ନଦୀ। ହେଲେ ଓଡ଼ିଶା ମେଟାଲିକ୍ସ ସେହି ପାଣି ଉପରେ ଅଧିକାର ଜାହିର କରୁଛି। ନଦୀ ଭିତରେ ଇନଟେକ୍ ୱେଲ୍ ଖୋଳି ପାଣି ଶୋଷି ନେଉଥିବା ଅଭିଯୋଗ ହୋଇଛି। ପମ୍ପ ସହାୟତାରେ ପାଣି ନେବା ପାଇଁ କମ୍ପାନୀ, ଜଳସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ନେଇଛି ନା ନାହିଁ ତାହା ସ୍ପଷ୍ଟ କରିପାରୁନି ପ୍ରଶାସନ। ଯଦି ପ୍ରଶାସନ ଜାଣିନି ତେବେ ପାଣି ଉଠାଇବାକୁ ଅନୁମତି ଦେଲା କିଏ? କାହା ବଳରେ ବଳିଆନ ଓଡ଼ିଶା ମେଟାଲିକ୍ସ ବୋଲି ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଇଛନ୍ତି। ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ଓଡ଼ିଶା ମେଟାଲିକ୍ ଇଲିଗାଲି ପାଣିଟା ଏ ରିଭର୍ରୁ ନେଉଛେ, ଯଦ୍ୱାରା ଆମର ପାଣିଟା ଶୋଷି ଦେଉଛେ। ଯେ ଏଖେନ୍ ତ ହୀରାକୁଦ ବ୍ୟାକ୍ୱାଟର୍ ବି ଘିଚୁଛେ, ଆଉ ଖରା ମାସେ ଯେନ୍ ଘିଚୁଛେ ଆମେ ପାଣିର ଭାରି ଅସୁବିଧା। ଜମେରା ଇ ଗ୍ରାଉଣ୍ଡ ୱାଟର୍ ଲେବଲ୍ ଏକଦମ ତଲକେ ପଳେଇ ଯାଉଛେ ସେ ଘିଚି ଦେବାର ଦ୍ୱାରା। ସେ ଆମର ନ ଇଲିଗାଲ ଭାବେ ପାଣି ନେଇଯାଉଛି, ଆଉ ସେ ପାଣିକେ ଶୋଷି ନେଇଯାଉଛି। ଆମେ ଖରା ମାସେ ବହୁତ ଅସୁବିଧା ପାଉଛୁଁ, ଆଉ ସେ ତ ପାଣି ଲାଗି ଆମେ ମାନେ କି ପାଣିର ଏହି ଜୀବନ ଏକ ଜାଣୁଛନ୍ତି, ଆମେ ସମସ୍ତେ ଜାଣୁଛୁଁ। କିନ୍ତୁ ପାଣି ସେ ଯେନ୍ କଲା ପାଣି ବି ଛାଡ଼ି ଦେଉଛି, ମଇଳା ପାଣି ଯେନ୍ ଆମର ନାଲାରେ ଆସୁଛି, ସେଟା ଚାଷରେ ବି ଆଉ କିଛି କାମ ନେଇ ଦେବାର। ଗାଈ ଗୋରୁମାନେ ବି ଯେନ୍ ପାଣି ପିଉଥିଲେ ସେଟା ପିଇନି ପାର୍ବାର, ଆମେ ବି ଗଧାବୁଡ଼ା ବି କିଛି କରିନି ପାର୍ବାର। କମ୍ପାନୀର ଏଭଳି ପାଣି ଚୋରି ଅଭିଯୋଗରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଆଗକୁ ଯଦି କମ୍ପାନୀ କର୍ତ୍ତୃପକ୍ଷ ପାଣି ଉଠାଇବା ବନ୍ଦ ନ କରେ ତେବେ ଗ୍ରାମବାସୀ ନିଜେ ଦୃଢ଼ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଯଦି କମ୍ପାନୀ ବେଆଇନ ପାଣି ଉଠାଉଥାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ପୁରା ନଦୀରୁ ଭିତରକେ, ନଦୀରେ ଗୋଟେ କୂଅଟେ ବସି ସେ ତରାତି, ତାପରେ ଭିତରକେ 300 meter ଖଣ୍ଡେ ଭିତର ପଶାଇ ଯାଇଛି ପାଇପ୍କେ, ସେ ଭିତରୁ ଘିଚୁଛେ ଆଉ ନାଲା କରିକରି ଭିତରକେ ଡାଇରେକ୍ଟ ପାଣିଟା ନେଇଯାଉଛେ। ସେଥିଲାଗି ଜମିରା ମାନେ ଏମିତି ତ ନଏଦର ପାଣି ଥିକା ଜମିରା ପଞ୍ଚାୟତ ସାରା ନଦୀରେ ପାଣିଟି ନିର୍ଭର କରସନ୍। ସେଇଟା ଆଜି ଉଠିଥିଲା, ଆମେ ତାଙ୍କୁ କହିଛୁ କି ଏସ୍ପିସିବି ସାଙ୍ଗରେ କଥା ହେଇକି ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। ଦୀର୍ଘ ଦିନ ଧରି ଇବ ନଦୀରେ କମ୍ପାନୀ ମନମାନି କରି ପାଣି ଉଠାଉଥିବା ବେଳେ ପ୍ରଶାସନ କେମିତି ଜାଣିପାରିଲା ନାହିଁ ବୋଲି ସନ୍ଦେହ ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନେକ୍ଟ ନ୍ୟୁଜ୍।